সর্বকর্মাণি মনসা সন্ন্যাসাস্তে সুখং বসি নবদ্বারে পুরে দেহি নৈব কুর্বান নকারয়ন ন কর্তৃত্বং ন কর্মাণি লোকস্য সৃজতি প্রভু ন কর্ম ফল সংযোগং স্বভাবস্তু প্রবর্ততে না দত্তে কস্যচিৎ পাপম ন চৈব সুকৃতং বিভুঃ অজ্ঞানেন বৃতম জ্ঞানং তেন মুহ্যন্তি জন্তবঃ। ভগবান শ্রী কৃষ্ণচন্দ্র কহুছন্তি, অর্জুন ভগবান কাহারি সুকৃত গ্রহণ করন্তি নাহি কিংবা পাতক গ্রহণ করন্তি নাহি, না দত্তে কস্যচিত পাপম ন চৈব সুকৃতং বিভু। তাহলে ভগবান এটি সমর্থন করুছন্তি যে সুকৃত ও দুষ্কৃত বলে কিছু অছি তাহা মিথ্যা নুহে, পাপ ও পুণ্য রহিছি এবং সেই পাপ ও পুণ্যকু কস্যচিত পাপম কাহার হলে পাপকু পরমেশ্বর গ্রহণ করন্তি নাহি কি কাহার হলে পুণ্যকু পরমেশ্বর গ্রহণ করন্তি নাহি, কাহিঁকি গ্রহণ করন্তি নাহি না কর্মর নিয়ম হচ্ছে যে কর্মর কর্তা পাপ পুণ্যাদি ফল তাকে হি আশ্রয় করিব, কর্ম তো কর্মর যে কর্তা কর্তাকে হি আশ্রয় করিব। কশ্যতি শব্দ বি জনা যাচ্ছি কৌণসি লোকর, কৌণসি লোকর অর্থাৎ বহুত গুড়িয়ে লোক জাণিয়া কথা নুহ, পরমেশ্বর তো জনে, যদি পরমেশ্বরঙ্কর কথা হইতান্তা তাহলে কশ্যচিত বলি শব্দ আসন্তানে, কাহার হলে গুড়িয়ে লোক থিলে কাহার হলে পাপ পুণ্য পরমেশ্বর গ্রহণ করন্তি নাই এ কথা কুহাযাচ্ছে। ঠিক আছে, তা থাক, কাহিঁকি গ্রহণ করন্তি নাহি না যেহেতু সে কর্তা নুহন্তি, লোকস্য সৃজতি প্রভু, সে পরমেশ্বর তো বিশ্বব্রহ্মাণ্ড নির্মাণ করছন্তি সৃষ্টি করছন্তি, ইতি যাহা এ বিশ্বব্রহ্মাণ্ডর কর্তা যেতবেলে সে হলে বিশ্বব্রহ্মাণ্ডে উৎপন্ন হইতিবা পাপ রাশি পুণ্য রাশি কিপরি গ্রহণ করিবে নাই না নাই, বিশ্বব্রহ্মাণ্ডর কর্তা সে নুহন্তি, ভগবান বিশ্বব্রহ্মাণ্ডর কর্তা নুহন্তি এ কি কথা, বিশ্বব্রহ্মাণ্ডর কর্তা ভগবান নুহন্তি আউ স্বভাবস্তু প্রবর্ততে, স্বভাবস্তু প্রবর্ততে স্বাভাবিক ভাবরে সূর্যকু
ବଳପୂର୍ବକ କେହି ଜବରଦସ୍ତ ଠେଲି ଆଣିକିରି ପୂର୍ବ ଦିଗରେ ଉଦୟ କରନ୍ତି ନାହିଁ, ସ୍ୱାଭାବିକ ଧାରାରେ ସେ ଉଦୟ ହୁଏ। ସେଇଭଳିଆ ଭଗବାନଙ୍କର ଏଭଳିଆ କିଛି ଅଚିନ୍ତ୍ୟ ଶକ୍ତି ଅଛି, ସେ ତ ପ୍ରଭୁ, ତାଙ୍କର ଏଭଳିଆ କିଛି ପ୍ରଭାବ ଅଛି ଯେ ତାହାଙ୍କୁ କର୍ମ କରିବାକୁ କର୍ମ ଆରୋପ ତାଙ୍କ ଉପରେ କରାଯାଇପାରେ ନା, ତାଙ୍କର ନୈସର୍ଗିକ ପ୍ରଭାବ ଇଆଡ଼େ କର୍ମ କରେଇ ଦିଏ। ତାହେଲେ କର୍ମ ପ୍ରକୃତରେ କିଏ କରୁଛି ନା ସ୍ୱାଭାବିଷ୍ଟ ପ୍ରବର୍ତ୍ତତେ, ସ୍ୱଭାବ ପ୍ରକୃତି। ଏଠି ସ୍ୱଭାବର ଅର୍ଥର ଶବ୍ଦର ଅର୍ଥ ପ୍ରକୃତି, ଟୀକାକାର ମାନେ କହିଛନ୍ତି। ଏବଂ ପ୍ରକୃତି କହିଲେ ହିଁ ଆମେ ଠିକ ଧରିପାରିବା, ପ୍ରକୃତି ହିଁ କର୍ମ କରି ଚାଲିଛି, ପ୍ରକୃତି କର୍ମ କରି ଚାଲିଛି, ଭଗବାନ କର୍ମ କରନ୍ତି ନାହିଁ। ଭଗବାନଙ୍କର କୌଣସି ଶକ୍ତି ପ୍ରକୃତିକୁ କର୍ମଶୀଳ କର୍ମଚଞ୍ଚଳ କରିଦିଏ। ଏ କଥା ଆମେ ଆଲୋଚନା କରିଥିଲେ ପୂର୍ବରୁ ବାରମ୍ବାର, ଯେପରି ପୂର୍ଣ୍ଣଚନ୍ଦ୍ର ସମୁଦ୍ରକୁ ଉଦ୍ବେଳିତ କରେ, ତାର କିରଣରେ କ'ଣ ଶକ୍ତି ଅଛି, ଚନ୍ଦ୍ର ନିଜେ ଆସିକିରି ସ୍ପର୍ଶ କରି କିଛି କରେ ନା ସମୁଦ୍ରକୁ, ସିଧାସଳଖ ତା ଉପରେ ଦୋଷ ଆରୋପ କରି ହଉନି, ଏ ଚନ୍ଦ୍ରଟା ହିଁ ଏମିତି କରିଦେଲା, ଆମ ଗାଁ ବୁଡ଼େଇଦେଲା, ସମୁଦ୍ରରେ ଏଡ଼େ ବଡ଼ ଜୁଆର ଆସିଲା, ଉଦ୍ବେଳିତ ହୁଏ ସମୁଦ୍ରୀ ସମୁଦ୍ର କର୍ମ କରେ ସମୁଦ୍ର, ଚନ୍ଦ୍ରମା ତାର ଚୁପଚାପ ଅଛି, କିନ୍ତୁ ପୂର୍ଣ୍ଣଚନ୍ଦ୍ରର ଏପରି କିଛି ପ୍ରଭାବ ଅଛି, ଅଦୃଶ୍ୟ ପ୍ରଭାବ, ଯେ ସମୁଦ୍ରକୁ ସେ ଉଦ୍ବେଳିତ କରିଦିଏ, କିନ୍ତୁ ଚନ୍ଦ୍ରମା ଉପରେ ଦୋଷ ଆରୋପ କରି ହୁଏ ନା। ଅନେକ ଉଦାହରଣ ଆମେ ଆଲୋଚନା କରିଛେ, ଏଭଳିଆ ଭଗବାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ଆରୋପ କରାଯାଏ ନା। ଭଗବାନ ପ୍ରତ୍ୟକ୍ଷ ଭାବରେ ଜାଗତିକ କର୍ମରେ ଲିପ୍ତ ନୁହନ୍ତି, ତାଙ୍କର କ'ଣ ଗୋଟେ ସତ୍ତା ଅଛି, ଗୋଟେ ଶକ୍ତି ଅଛି, ଗୋଟେ ତେଜ ଅଛି, ସେ କରେଇ ଦିଏ ସୃଷ୍ଟି ଲୋକସ୍ୟ ସୁରଜତି ପ୍ରଭୁ। ତାହେଲେ ପ୍ରକୃତିଟାକୁ ବିଶ୍ୱଟାକୁ କିଏ ପ୍ରକୃତିର ନିର୍ମାଣ କରୁଛି ନା ପ୍ରକୃତି ନିର୍ମାଣ କରୁଛି, ପ୍ରକୃତି କର୍ମଚଞ୍ଚଳ, ଠିକ ଅଛି। ତେବେ ଭଗବାନ ପରମାତ୍ମା ତାହାଙ୍କ ପ୍ରଭାବରେ ଯେପରି ବିଶ୍ୱଟା କର୍ମ କରୁଛି, ସେମିତି ପରମେଶ୍ୱରଙ୍କର ଅଂଶଭୂତ ଆତ୍ମା ଆତ୍ମାର ପ୍ରଭାବରେ ଦେହଟା କର୍ମ କରୁଛି, ପରମାତ୍ମାଙ୍କ ପ୍ରଭାବରେ ବିଶ୍ୱକର୍ମ କରୁଛି, ବ୍ରହ୍ମାଣ୍ଡ ଆତ୍ମାର ପ୍ରଭାବରେ ଦେହ କର୍ମ କରୁଛି, ଦେହ କର୍ମଶୀଳ, ଆତ୍ମା ଉପରେ ତାକୁ ଆରୋପ କରି ହଉନି। ଯେପରି ପରମେଶ୍ୱରଙ୍କ ଉପରେ ସୃଷ୍ଟି କ୍ରିୟା କର୍ମ ଆରୋପ କରାଯାଇପାରିଲା ନାହିଁ, ତଦ୍ରୁପ ଦେହ ଯେଉଁ କର୍ମ କରିଯାଉଛି ଏଟା ଆତ୍ମା ଉପରେ ଆରୋପ କରାଯାଇପାରିବ ନାହିଁ, ଯେହେତୁ ତାଙ୍କରି ସେ ଅଂଶ, ସେ ଧର୍ମଟା ୟା ପାଖରେ ରହିବ। ତାହେଲେ ପାପ ପୁଣ୍ୟ କିଏ କରୁଛି, ଆତ୍ମା କରୁନି ନା? ନାହିଁ, ଆତ୍ମା କରୁନି। ଆଉ ତାହେଲେ କିଏ କରୁଛି? ଦେହ କରିଯାଉଛି, ଦେହ ତାର ପାପ କର୍ମ କରିଯାଉଛି ଆଉ ପୁଣ୍ୟ କର୍ମ କରିଯାଉଛି, ଆତ୍ମାଙ୍କୁ କିଛି ସମ୍ପର୍କ ନାହିଁ। ରହ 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 ଇଏ କି କଥା ନ, ଏତେ ଆମେ ଆଲୋଚନା କଲେ ପାପ ବିଷୟରେ ପୁଣ୍ୟ ବିଷୟରେ, ପୁଣ୍ୟର ଫଳ କିପରି ସ୍ୱର୍ଗରେ ଭୋଗ ହୁଏ, ଏ ଆତ୍ମା ତ ଦେହକୁ ଛାଡ଼ି ଦେଇକିରି ଏଠି ଗଲା, ଆଉ କିଏ ସେଠି ଭୋଗିଲା? ଆତ୍ମା ହିଁ ତୈଜସ ଦେହ ଧାରଣ କରି ସ୍ୱର୍ଗରେ ସୁଖ ଭୋଗ କଲା, ସେଟା ସୁକୃତର ଫଳ, ପୁଣ୍ୟର ଫଳ। ଆତ୍ମା ହିଁ ଦେହକୁ ଏଠି ଛାଡ଼ି ଦେଇକିରି ପଳେଇ ଯାଇ, ଯିଏ କର୍ମ କରିବା ଲୋକ ଦେହ ତାକୁ ଏଠି ଛାଡ଼ିଗଲା, ଯାଇକିରି ନର୍କରେ ଯାତନା ଶରୀର ଗ୍ରହଣ କରି ସେଠି ଦୁଃଖ ଭୋଗ କଲା। କିଏ ଦେହ ତ କର୍ମ କରୁଛି, ଫଳ ତ କର୍ତ୍ତାକୁ ଲାଗିବା କଥା, ଦେହ ତ କର୍ତ୍ତା, ଆତ୍ମା ଯାଇକିରି କାହିଁ ସେଠି ଭୋଗିଲା? ଦେହ ତ ଏଠି ଗଲା ପଡ଼ି ରହିଲା, ଆତ୍ମା ଯଦି କର୍ତ୍ତା ନୁହେଁ, ଆତ୍ମା ଯଦି କର୍ତ୍ତା ନୁହେଁ, ଦେହ କର୍ତ୍ତା,
ଦେହ କରୁଥିବା ପାପ ଫଳ ପାଇଁ ଦୁଃଖ କାହିଁ ଆତ୍ମା ଭୋଗିବ ନରକରେ? ଦେହ କରୁଥିବା ପୁଣ୍ୟ ଫଳର ସୁଖମୟ ଭୋଗ ଆତ୍ମା କାହିଁ ଭୋଗିବ ସ୍ୱର୍ଗରେ? ଆତ୍ମା ଉପରେ ତ କୌଣସି କର୍ତ୍ତୃତ୍ୱ ଆରୋପ କରାଯାଉନାହିଁ, ଦେହ ହିଁ ତ କର୍ତ୍ତା, ଦେହ ତାର ସେ ଭୋଗିଥାନ୍ତା, ଆତ୍ମା ନେଇକିରି କାହିଁ ଭୋଗିଲା? ଦେହ ତ ଏଇଠି ରହିଗଲା। ଏଇଟା ଠିକ କଥା, ଏ ଯୁକ୍ତି ଠିକ, କିନ୍ତୁ ଗୋଟେ ଅଘଟଣ ଘଟିଯାଇଛି। କଣ ଅଘଟଣ ଘଟିଛି ନା, ପ୍ରକୃତି ବା ମାୟା ଯେ ବିଶ୍ୱ ନିର୍ମାଣ କରୁଛି ତାର ମଧ୍ୟ ଯୋଡ଼ିଏ ଶକ୍ତି ରହିଛି, ତାର ଯୋଡ଼ିଏ ଶକ୍ତି ରହିଛି। ଯୋଡ଼ିଏ ଶକ୍ତି ରହିଛି କ'ଣ ତାର ମାୟାର, ନା ଗୋଟିଏ ଆବରିକା ଶକ୍ତି ଆଉ ଗୋଟିଏ ବିକ୍ଷେପ ଶକ୍ତି, ଏମିତି ଦୁଇଟି ଶକ୍ତି ରହିଛି। ମାୟାର ଗୋଟିଏ ଆବରିକା ଶକ୍ତି ରହିଛି ଆଉ ଗୋଟିଏ ବିକ୍ଷେପ ଶକ୍ତି ରହିଛି। ସେ ମାୟା କ'ଣ କରୁଛି ନା, ଯୋଉ ଆତ୍ମାଙ୍କୁ ଜୀବାତ୍ମାଙ୍କୁ ଆକ୍ରମଣ କରି ପକାଉଛି ବଳପୂର୍ବକ, ଯେପରି ବ୍ୟାଘ୍ର ସିଂହ ବଳପୂର୍ବକ ଜୋର କରି ଧରି ମୃଗକୁ ଭକ୍ଷଣ କରନ୍ତି, ତ ଅହସ୍ତାନେ ସହସ୍ତାନମ୍ ଅପାଣେ ନାଂ ବହୁପଦମ୍ ଫଲ୍ଗୁନି ତତ୍ର ମହତମ୍ ଜୀବ ଜୀବ ସଜୀବନ। ଯାହାର ହାତ ନାହିଁ, ହାତ ଥିବା ଜନ୍ତୁ ତାକୁ ମାରି ବସି ଧରି ପକାଉଛି, ଭକ୍ଷଣ କରି ପକାଉଛି। ଅପଦାନି ବହୁପଦମ୍, ଯାହାର ପାଦ ନାହିଁ ଘୋଷାଡ଼ି ହେଇକିରି ଯାଉଛି, ପାଦ ଥିବା ଜନ୍ତୁ ତୋଡ଼ି ଯାଇକିରି ତାକୁ ଜବରଦସ୍ତ ମାରି ବସି ଖାଇଯାଉଛି। ଫଲ୍ଗୁନି ତତ୍ର ମହତମ୍, ଫଲ୍ଗୁ କହିଲେ ଛୋଟ, ମହତା କହିଲେ ବଡ଼, ବଡ଼ ଜନ୍ତୁ ଛୋଟ ଜନ୍ତୁକୁ ଜବରଦସ୍ତ ମାରି ବସି ବଳପୂର୍ବକ ଭକ୍ଷଣ କରୁଛି। ଯେପରି ତଦ୍ରୁପ ଏ ପ୍ରକୃତି ବା ମାୟା ଏ ଜୀବାତ୍ମାଙ୍କୁ ମାରି ବସୁଛି, କିନ୍ତୁ ଜୀବାତ୍ମାଙ୍କୁ ପ୍ରକୃତି ମାରି ବସୁଛି ଆଉ ପରମାତ୍ମାକୁ ନା, ପରମାତ୍ମାକୁ ମାରି ବସି ପାରୁନି। କାହିଁକି ନା, ପରମାତ୍ମାଟା ବଡ଼ୁଟି ବ୍ରହ୍ମ ବ୍ୟାପକ ପ୍ରଭୁ ବିଭୁ ମହାଶକ୍ତିଶାଳୀ ଅନନ୍ତ ଶକ୍ତି, ତାକୁ ପାରୁନି, ପରମାତ୍ମାଙ୍କୁ ପାରୁନି। ପ୍ରକୃତି ବା ମାୟା ପରମାତ୍ମାଙ୍କୁ ପାରୁନି, ଧରିପାରୁନି, ତାଙ୍କୁ ଆକ୍ରମଣ କରିପାରୁନି। ଜୀବାତ୍ମାଟା ଛୋଟଟିଏ, କମ ଶକ୍ତି କମ ବଳ କମ ତେଜ ବୋଲି ପ୍ରକୃତି ମାରି ବସୁଛି। ସେ ବିଭୁ ଚୈତନ୍ୟ ପରମାତ୍ମା, ଜୀବାତ୍ମା ଯେ ମନୁଷ୍ୟ ଜୀବରେ ଅନ୍ୟାନ୍ୟ ଜୀବଙ୍କ ଦେହରେ ରହୁଛି, ସେ ଜୀବାତ୍ମା ତ ଅଣୁ ଚୈତନ୍ୟ କ୍ଷୁଦ୍ର। ଆମେ ବୋଧେ ଆଲୋଚନା କରୁଛେ 8-10 ଦିନ ତଳେ, ସବୁଠାରୁ ବଡ଼ ପଦାର୍ଥ ହେଲା ବ୍ରହ୍ମ, ସବୁଠାରୁ କ୍ଷୁଦ୍ର ପଦାର୍ଥ ହେଲା ଜୀବାତ୍ମା। ଜୀବାତ୍ମାର ଆୟତନ ଆଉ ପରିମାଣ ଆମେ ଆଲୋଚନା କରିଛେ, ବାଳାଗ୍ର ଶତଭାଗସ୍ୟ ଶତସ୍ୟ ସହସ୍ରସ୍ୟ ଚ ଜୀବ ସୁଖ ସ୍ୱରୂପେୟମ୍ ସଂଖ୍ୟାତୀତ ହି ଚିତ୍କଣ। ନାଇଁ କି ଅତି କ୍ଷୁଦ୍ର ପଦାର୍ଥଟେ, ଅୟୋହ ଗୋଟେ ଛୋଟିଆ ଗାତରେ 2-3 ବାଲ୍ଟି ପାଣି ଥିଲା, ତାକୁ ସିନା ଆମେ ଛେଲୁଆରେ ବୋହିକିରି ଶୁଖେଇ ଦବା, ଆଉ ସମୁଦ୍ରଟାକୁ ଶୁଖେଇ ଦବା କି? ସମୁଦ୍ରଟାକୁ ପୋତି ଦେଇପାରିବାନି, ଛୋଟିଆ ଗାତଟାକୁ ସିନା ପୋତି ଦେଇପାରିବା, ସମୁଦ୍ରଟାକୁ ପୋତି ଦେଇପାରିବା କି ମାଟି ପକେଇକିରି? ସମ୍ଭବ ନୁହେଁ।
ଏହା ଯେପରି ସମ୍ଭବ ନୁହେଁ ତଦ୍ରୁପ ମାୟା ଏ ଜୀବାତ୍ମାକୁ ଆତ୍ମସାତ କରେ, ପରମାତ୍ମାକୁ ଛୁଇଁପାରେ ନା, ପରମାତ୍ମାକୁ ଛୁଇଁପାରେ ନା, ତାଙ୍କ ପାଖ ବସିପାରେ ନା। ଯାହା କୃଷ୍ଣ ତାହା ନହିଁ ମାୟାର ଅଧିକାର। କୃଷ୍ଣ ସୂର୍ଯ୍ୟ ସମ ମାୟାହନ ଅନ୍ଧକାର। କୃଷ୍ଣଙ୍କୁ ଭଗବାନଙ୍କୁ ଆକ୍ରମଣ କରିପାରିବନି, ପରମାତ୍ମାଙ୍କୁ ଆକ୍ରମଣ କରିବନି। ମହାଶକ୍ତି, ଅନନ୍ତ ଶକ୍ତି, ଅଚିନ୍ତ୍ୟ ଶକ୍ତି, ବଡ଼ ବଡ଼ ବ୍ୟାପକ, ବଡ଼ ପ୍ରଭାବଶାଳୀ, ଅତୁଳନୀୟ ବୈଭବଶାଳୀ ମାୟାକୁ ବି ତାକୁ ଛୁଇଁପାରିବ, ତାହାକୁ କାବୁ କରିପାରୁନି। ଆଉ କାହାକୁ କରୁଛି ନା, ଜୀବାତ୍ମାଙ୍କୁ ଧରୁଛି, ଜୀବାତ୍ମାଙ୍କୁ ମାୟା ଧରୁଛି। ଜୀବାତ୍ମାଙ୍କୁ ମାୟା ଧରି କ'ଣ କରୁଛି, ତାର ଦୁଇଟା ଶକ୍ତି ପ୍ରୟୋଗ କରିଦେଉଛି। କ'ଣ ତାର ଦୁଇଟା ଶକ୍ତି, ନା ଗୋଟେ ଆବରିକା ଶକ୍ତି, ଗୋଟିଏ ବିକ୍ଷୋଭ ଶକ୍ତି। ଆବରିକା ଶକ୍ତିରେ ଆଗକୁ ଆବରଣ କରିଦେଉଛି, ବିକ୍ଷୋଭ ଶକ୍ତିରେ ତାକୁ ଅନ୍ୟ ଭାବନା ତା ଭିତରେ ପୁଡ଼େଇ ଦେଉଛି। ଆବରିକା ଶକ୍ତି ବୋଲେ ଆବରଣ କରିବା, ଢାଙ୍କି ଦେବା, ଗୋଟେ ପ୍ରକାର ଯନ୍ତ୍ର ଧରି ମାଛ ଧରିବାକୁ ଯାଆନ୍ତି ନଦୀକି ପୋଖରୀକି ଚିଲିକାକୁ, ବାଉଁଶ କାଠିରେ ତିଆରି ହୋଇଥିବା ଆଗ ମଡ଼ି ବସନ୍ତି, ମାଛଟାକୁ ଦେଖିଦେଲେ ସେ ଭିତରେ ଆବଦ୍ଧ ହୋଇଗଲା, ଆଉ କୁଆଡ଼େ ଯାଇପାରିବ ନାହିଁ। ତାପରେ ହାତ ପୁରେଇ ତାକୁ ଧରି ତା ତଣ୍ଟି ଛିପନ୍ତି, ପ୍ରଥମେ ଆବରଣ କରିଦେଲେ କୁଆଡ଼େ ଯାଇପାରିବନି, ଆବଦ୍ଧ କରିଦେଲେ ତାକୁ, ତାପରେ ହାତ ପୁରେଇ ତାକୁ ଧରିଲେ ସେ ଅଳ୍ପ କ୍ଷୁଦ୍ର ସୀମା ଭିତରେ ଅଛି ମାଛଟି। ସେଭଳିଆ ମାୟା କ'ଣ କରୁଛି ନା, ଜୀବାତ୍ମାଙ୍କୁ ପ୍ରଥମେ ଆବରଣ କରିଦେଉଛି, ଆବରଣ କରୁଛି। ମାୟାର ମାୟା ଦୁଇଟା ଅକ୍ଷରର ତ ଏହା ଅର୍ଥ। ମା କହିଲେ ଆବରିକା ଶକ୍ତି, ୟା କହିଲେ ବିକ୍ଷେପ ଶକ୍ତି। ଆଉ ସେ ଧ୍ୱନି ଭିତରେ ଏହା ଅଛି ତାତ୍ପର୍ଯ୍ୟ ଅର୍ଥ। ଆବରିକା ଶକ୍ତି ବଳରେ ଯେତେବେଳେ ଆବରଣ କରିଦେଲା ମାୟା ଜୀବକୁ, କ'ଣ ତାକୁ ଆବରଣ କଲା, ଏଇଟା ତ ଗୋଟେ ଚେତନ କଣିକା, ଚେତ କଣିକା, ସୂକ୍ଷ୍ମ ବସ୍ତୁଟେ, କ'ଣ ତାକୁ ଆବରଣ କଲା। ସେ ତ ଗୋଟେ ସୂକ୍ଷ୍ମ ସତ୍ତା, ଗୋଟେ ସ୍ଥୂଳ ଜିନିଷ ନୁହଁ, ପଥର ମାଟି କାଠ ଇଟା ଭଳିଆ ଗୋଟେ ପଦାର୍ଥ ନୁହଁ, ତାକୁ ମାରି ବସିବ, ସେ ତାଙ୍କ ସତ୍ତା ବିଶେଷ। ଆମ ଦେହରେ ଯେମିତି ଚୈତନ୍ୟ ଅଛି, ଚେତନା ଅଛି ସର୍ବାଙ୍ଗରେ, ସେ କ'ଣ କରୁଛି ନା, କେବଳ ମାୟା ତାର ଆବରିକା ଶକ୍ତି ବଳରେ ଜୀବାତ୍ମାର, ଆମ ସମସ୍ତଙ୍କର, ଆମେ ବୋଲେ ସେ ଜୀବାତ୍ମାଟା କହୁଛି, ସେ ହିଁ କହୁଛି, ଜୀବାତ୍ମାଟା ହିଁ ଭିତରୁ କହୁଛି ମୁଁ ବୋଲି କହୁଛି, ଦେହଟା କହୁନି, ଦେହର କହିବାର ଶକ୍ତି ନାହିଁ, ଆଣ୍ଠୁ କହିପାରିବନି ମୁଁ ବୋଲି, କହୁଣୀ କହିପାରିବନି ମୁଁ ବୋଲି, ବେକ କହିପାରିବନି ମୁଁ ବୋଲି, ପେଟ କହିପାରିବନି ମୁଁ ବୋଲି, ଦେହର ଶକ୍ତି ନାହିଁ କହିବାକୁ। ସେ ଆତ୍ମା ହିଁ, ଜୀବାତ୍ମା ହିଁ ଭିତରୁ ମୁଁ ବୋଲି କହୁଛି। ସେ ଚାଲିଗଲା ପରେ ଆଉ ମୁଁ ଉଚ୍ଚାରଣ ହଉନି, ଆଉ ମୁଁ ଉଚ୍ଚାରଣ ହଉନି, ସେ ଜୀବାତ୍ମାକୁ କ'ଣ ଆବରଣ କରିଦିଏ, ତାର ଜ୍ଞାନଟାକୁ ଆବରଣ କରିଦିଏ, ତାର ଜ୍ଞାନଟାକୁ ଘୋଡ଼େଇ ଦିଏ। ଆବରଣ କରିଦିଏ କହିଲେ ଢାଙ୍କି ଦେବା, ଘୋଡ଼େଇ ଦେବା, ଜୀବାତ୍ମାର ଜ୍ଞାନକୁ ଆବରଣ କରିଦିଏ। କ'ଣ ବୋଲି ଆବରଣ, କିପରି ଆବରଣ କରେ, ତାର ଜ୍ଞାନ କ'ଣ, ଜୀବାତ୍ମାର ଜ୍ଞାନ କହିଲେ କ'ଣ, ଜ୍ଞାନ କହିଲେ ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଭଗବାନଙ୍କର ଅଂଶ, ମୁଁ ଭଗବତ ସତ୍ତା, ମୁଁ ଅମୃତର ସନ୍ତାନ, ମୁଁ ପରମେଶ୍ୱରଙ୍କର ସନ୍ତାନ। ଅଂଶ ତ ଆଉ
ଭଗବାନଙ୍କର ଅଂଶଟା ନାହିଁ କି? ଜୀବ ପରମେଶ୍ୱରଙ୍କର ଅଂଶ, ଏଇଟା ହଉଛି ଜ୍ଞାନ। ମୁଁ ଭଗବାନଙ୍କର ଅଂଶ, ଏଇଟା ହିଁ ଜ୍ଞାନ, ଏଇଟାକୁ ଢାଙ୍କି ଦିଏ। ସେ ଭୁଲି ଯାଏ ଯେ ମୁଁ ଭଗବାନଙ୍କର ଅଂଶ, ତାର ଭଗବତ ଜ୍ଞାନଟାକୁ ଢାଙ୍କି ଦିଏ, ଈଶ୍ୱର ଜ୍ଞାନଟାକୁ ମାୟା ଢାଙ୍କି ଦିଏ। କାହିଁକି ମାୟା ଏମିତି କରେ? ହୋ, ତାର ଧର୍ମ ସେଇଟା, ତାର ଧର୍ମ ସେଇଟା, ତାର ସେଇ ଧର୍ମ ଦେଇକିରି ତାକୁ ଭଗବାନ ପଠେଇଛନ୍ତି। ମାୟାର ନିଜସ୍ୱ ଧର୍ମ ହେଲା ଯେମିତି ସୂର୍ଯ୍ୟଙ୍କର ଗୋଟିଏ ଧର୍ମ ହେଲା ଆମ ଗାମୁଛା ଶୁଖେଇ ଦେଉଛନ୍ତି, ଖରାରେ ପକେଇଦେଲେ ସ୍ୱାଭାବିକ ଢଙ୍ଗରେ ସ୍ୱାଭାବିକ ଭାବରେ ତାର ସେ ଶୁଖେଇ ହେଉଛି। ସୂର୍ଯ୍ୟଙ୍କୁ କିଛି କରିବାକୁ ପଡ଼ୁନି, ସୂର୍ଯ୍ୟ ତ ଆମେ ଅର୍ଡର କରୁନାହାନ୍ତି, ଦସ୍ତଖତ କରୁନାହାନ୍ତି, ଇଚ୍ଛା କରୁନାହାନ୍ତି, ଶୁଖିଲା କି ନ ଶୁଖିଲା ଚାହୁଁନାହାନ୍ତି, ତାଙ୍କର ଇଆଡ଼କୁ କିଛି ସମ୍ବନ୍ଧ ନାହିଁ କି ଲକ୍ଷ୍ୟ ନାହିଁ, ତାଙ୍କ ଦେହରୁ ବାହାରୁଥିବା ଖରାଟା ତାର ସେ ଶୁଖେଇ ଦେଉଛି। ଏଇଟା ହିଁ ଧର୍ମ, ଏଇଟା ହିଁ ସ୍ୱଭାବ, ସ୍ୱଭାବସ୍ତୁ ପ୍ରବର୍ତ୍ତ, ସ୍ୱାଭାବିକ ଭାବରେ ହେଇଯାଏ। ତଦ୍ରୁପ ମାୟାର ମଧ୍ୟ ଧର୍ମ ରହିଛି, ସ୍ୱାଭାବିକ ଧର୍ମ ରହିଛି, ତାହା କ'ଣ ନା ଦୁଇଟା ଶକ୍ତି ସେ ପ୍ରୟୋଗ କରିବ। ମାୟା କ'ଣ ଦୁଇଟା ଶକ୍ତି ପ୍ରୟୋଗ କରିବ ନା? ଗୋଟିଏ ଆବରଣ, ଆଉ ଗୋଟିଏ ତାର ବିକ୍ଷୋଭ ଶକ୍ତି। ବିକ୍ଷୋଭ ଶକ୍ତିଟା ଥାଉ, ଆବରଣ ଶକ୍ତିଟା ଫଳରେ ମାୟା ଜୀବାତ୍ମାଙ୍କୁ କ୍ଷୁଦ୍ର, ତ ଜୀବାତ୍ମା ତ ଅତି ଛୋଟ, କ୍ଷୁଦ୍ର, ଦୁର୍ବଳ, କମ ଶକ୍ତି, ଅଳପ ଟିକିଏ ସଚ୍ଚିଦାନନ୍ଦ। ପରମେଶ୍ୱର ତ ଅନନ୍ତ ସଚ୍ଚିଦାନନ୍ଦ, ମାପି ହବନି, ଧରି ହବନି, ଅନନ୍ତ ଶବ୍ଦର ବ୍ୟବହାର ସେଠି ହେଉଛି। ମାୟାକୁ ଆମେ ଧରିବ କ'ଣ କରିବ? ଲେଖେ ବଡ଼ ବସ୍ତୁ ଯେ ଯାହାର ଅନ୍ତ ନାହିଁ, ଆଉ କୁଆଡ଼ୁ ଧରିବ? କିନ୍ତୁ ଜୀବାତ୍ମା ଏତିକି ଟିକିଏ ଭଗବାନଙ୍କୁ ଉଠୁଛି, ତାର ଜ୍ଞାନଟାକୁ ଆଗ ଶୂନ୍ୟ କରିଦେଉଛି। ଜ୍ଞାନ କହିଲେ କ'ଣ? ଈଶ୍ୱର ଜ୍ଞାନ, ଭଗବତ ଜ୍ଞାନ, ପରମେଶ୍ୱର ଜ୍ଞାନ, ଏଇଟାକୁ ଆକ୍ରମଣ କରିଦେଉଛି, ଲୋପ କରିଦେଉଛି, ଲୁପ୍ତ କରିଦେଉଛି, ଆବରଣ କରିଦେଉଛି। ତାପରେ ତା ଶକ୍ତି ହେବ, ତାର ଯେଉଁ ଅନୁଭବ ଥିଲା ଏ ବ୍ୟାପକ ପରମେଶ୍ୱର ପରମବ୍ରହ୍ମ ମହାଶକ୍ତି ଅନନ୍ତ କରୁଣାମୟ ସର୍ବକଲ୍ୟାଣପୂର୍ଣ୍ଣ ସର୍ବଶୁଭମୟ ପରମ ସୌନ୍ଦର୍ଯ୍ୟବାନ, ଏ ଯେଉଁ ଜ୍ଞାନ ଥିଲା ଭଗବତ ଜ୍ଞାନ, ଆଉ ବଡ଼ ଜିନିଷ ହେଲା କ'ଣ? ଏ ମହାନ ଭଗବାନଙ୍କର ମୁଁ ହେଉଛି କ୍ଷୁଦ୍ର ଅଂଶ, ଏଇଟା ହେଉଛି ଜ୍ଞାନ, ମୁଁ ତାଙ୍କରି ଅଂଶ। ସେ ଯାହା ମୁଁ ତା, ସେ ଯାହା ମୁଁ ତା, ଏ ଜ୍ଞାନଟା ଦେବ। ସେ ସତ୍ୟ, ମୁଁ ସତ୍ୟ, ସେ ନିତ୍ୟ ସବୁବେଳେ ଅଛନ୍ତି, ମୁଁ ମଧ୍ୟ ସବୁବେଳେ ଅଛି। ସତ୍ୟ ନିତ୍ୟ ସେ ମୁକ୍ତ, କୌଣସି ବନ୍ଧନ ତାଙ୍କୁ ବାନ୍ଧିପାରେ ନା, ମୁଁ ମଧ୍ୟ ମୁକ୍ତ, କୌଣସି ବନ୍ଧନ ମୋତେ ବାନ୍ଧିପାରେ ନା। ନିତ୍ୟ ସତ୍ୟ ମୁକ୍ତ, ଆଉ ଗୋଟେ କ'ଣ ରହିଲା? ବୁଦ୍ଧ, ଶୁଦ୍ଧ ବୁଦ୍ଧ। ନିତ୍ୟ ମୁକ୍ତ ଶୁଦ୍ଧ ବୁଦ୍ଧ, ଏ ଚାରୋଟି ପଏଣ୍ଟ। ସେ କ'ଣ ନା? ସେ ଶୁଦ୍ଧ, ତାଙ୍କୁ କୌଣସି ମହିଳା ଛୁଏ ନା। ମର୍କୁରୀରେ ପାରଦରେ କ'ଣ ମିଶେଇଲେ ମଧ୍ୟ ମିଶିବନି, ଅଲଗା ହିଁ ରହିବ, ଖସି ପଡ଼ିବ, ତା ଯୋଗୁଁ ମିଶେଇ ହବନି। ସେମିତି ପରମବ୍ରହ୍ମଙ୍କ ଦେହରେ କୌଣସି ମହିଳା ମିଶେଇଲେ ମିଶିବନି, କିଛି ମିଶିବନି, ଶୁଦ୍ଧ। ମୁଁ ମଧ୍ୟ ସେୟା, ମୋତେ କୌଣସି କଳମଶ ଛୁଇଁପାରେ ନା, କୌଣସି ପାପ କଳମଶ କିଛି ମୋତେ ଛୁଇଁପାରେ ନା, ଆମେ ବିଶୁଦ୍ଧ ପଦାର୍ଥ। ମୁଁ ଯେପରି ଭଗବାନ, ମୁଁ ସେପରି। ସେ ବୁଦ୍ଧ ତ୍ରିକାରଜ୍ଞ ଅନନ୍ତ
ଅନନ୍ତ କୋଟି କାଳ ପୂର୍ବେ କ'ଣ ହୋଇଥିଲା, ଅନନ୍ତ କୋଟି କାଳ ପରେ କ'ଣ ହବ ଭବିଷ୍ୟତ, ବର୍ତ୍ତମାନ ଅନନ୍ତ ବ୍ରହ୍ମାଣ୍ଡର କୋଉ ସ୍ଥାନର ଅବସ୍ଥା କ'ଣ, ସର୍ବଜ୍ଞ ପରମେଶ୍ୱର, ମୁଁ ମଧ୍ୟ ସର୍ବଜ୍ଞ, ସେ ଗୁଣ ଅଛି, ମୁଁ ଯେହେତୁ ତାହାଙ୍କର ଅଂଶ, ତାଙ୍କର ଦେହରୁ ଟିକେ ଛେଟିକି ଆସିଛି, ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ଉପନିଷଦଙ୍କ ବାକ୍ୟରେ ଶୁଣନ୍ତୁ ସର୍ବେ ଅମୃତର ସ୍ୟ ପୁତ୍ରା, ତୁମେ ସମସ୍ତେ ଅମୃତର ସନ୍ତାନ, ଅମୃତ କହିଲେ ଭଗବାନ ପରମେଶ୍ୱର, ତୁମର ବାସ୍ତବ ସ୍ୱରୂପ ହେଲା, ନିଜ ସ୍ୱରୂପ ହେଲା ଅମୃତର ସନ୍ତାନ, ତୁମେ ତୁମେ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ତମକୁ ମାୟା ମାରି ବସିଛି, ନହେଲେ ମୂଳତଃ ଓରିଜିନାଲି ବସ୍ତୁତଃ ସ୍ୱଭାବତଃ ତୁମେ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ଏ ବିମଳ ଜ୍ଞାନ ଆମର ଅଛି, ଆମର ମୂଳ ସ୍ୱରୂପଟା ସେୟା, ସେ ଯାହା ଇଏ ତାହା, ପଥରଟିଏ ଯେମିତି ଟାଣ ତାର କ୍ଷୁଦ୍ରାଂଶ ଭାଙ୍ଗି ଭାଙ୍ଗି ବାଲି କନିକାଟା ମଧ୍ୟ ଟାଣ, ଦାନ୍ତରେ ଚୋବେଇ ଭାଙ୍ଗି ହଉନି ବାଲିଟାକୁ ଗୋଡ଼ିଟାକୁ, ସେଇ ବସ୍ତୁ ତାରି ଅଂଶ ହଉ, ତା ପାଖରେ ଥିବା ଧର୍ମ ମୋ ପାଖରେ ଅଛି ହଉ, ସେ ବି ନିତ୍ୟ, କେବେ ହେଲେ ବିନାଶ ନାହିଁ ତାର, ମୋର ମଧ୍ୟ କେବେ ହେଲେ ବିନାଶ ନାହିଁ, କାହିଁକି ନା ମୁଁ ତାର ଅଂଶ, ମୁଁ ନିତ୍ୟ ବସ୍ତୁର ଅଂଶ, ସେ ସର୍ବଜ୍ଞ ତ୍ରିକାଳଜ୍ଞ, ମୁଁ ମଧ୍ୟ ସର୍ବଜ୍ଞ ତ୍ରିକାଳଜ୍ଞ, କାହିଁକି ନା ମୁଁ ସର୍ବଜ୍ଞର ଅଂଶ, ସେ ଧର୍ମ ମୋ ପାଖରେ ଅଛି, ଏଇଟା ହେଲା ଜୀବାତ୍ମାର ଜ୍ଞାନ, ଏଇ ଜ୍ଞାନଟାକୁ ଆବରଣ କରିଦିଏ, ମୁଁ ଈଶ୍ୱରଙ୍କର ଅଂଶ, ଏ ଜ୍ଞାନଟାକୁ ଆବରଣ କରିଦିଏ, ଜ୍ଞାନଟାକୁ ଆବରଣ କରିଦେଲା ମାତ୍ରେ ପ୍ରକୃତି ସେ ଈଶ୍ୱରଙ୍କୁ ଭୁଲିଗଲା, ଈଶ୍ୱରଙ୍କୁ ଭୁଲିଗଲା, ଆଉ ତାଙ୍କ ଅଂଶ ସେ କ'ଣ କିପରି, ତାଙ୍କ ପାଖରେ ଥିବା ଗୁଣ ଗୁଡ଼ାକ ମୋ ପାଖରେ ଅଛି ନା ଆଉ କ'ଣ, ଯଦି ଈଶ୍ୱରଙ୍କୁ ଭୁଲିଗଲା, ଈଶ୍ୱରଙ୍କ ପାଖରେ ଥିବା ଗୁଣକୁ ଭୁଲିଗଲା, ମୁଁ ତାଙ୍କ ଅଂଶ ଏକଥା ଭୁଲିଗଲା, ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲା, ଆଉ ଭଗବାନଙ୍କୁ କାହିଁକି ଭୁଲିଲା, ହଁ ନା ମାୟା ଢାଙ୍କି ଦେଲା ଆବରିକା ଶକ୍ତି ବଳରେ, ମୁଁ ମୋତେ ବା ଜୀବାତ୍ମା ଯେ ଭଗବାନଙ୍କର ଅଂଶ, ଯେ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ଯେ ବିମଳ, ଯେ ବିଶୁଦ୍ଧ, ଯେ କଳମଶ ଶୂନ୍ୟ, କଳମଶ ବୋଇଲେ ତା ଦେହରେ ଲାଗିବନି, ଏଭଳିଆ ଗୋଟେ ପଦାର୍ଥ କ୍ଷୁଦ୍ରତା ଯୋଗୁଁ, କମ ଶକ୍ତି ଯୋଗୁଁ, ପରମେଶ୍ୱରଙ୍କ ଭଳିଆ ଏତେ ବଡ଼ ଶକ୍ତି ନାହିଁ, ଏତେ ବଡ଼ ଶକ୍ତି ନାହିଁ, କ୍ଷୁଦ୍ର କମ ଶକ୍ତି, ସେଇ ସୁଯୋଗ ନେଇ, ସେଇ ଦୁର୍ବଳତା ନେଇ ମାୟା ଆକ୍ରମଣ କରି ବସିଲା, ଆକ୍ରମଣ କରି ପ୍ରଥମେ କ'ଣ କଲା, ଆବରଣ କରିଦେଲା, ଆବରଣ କରିଦେଲେ ସେ ଯୋଗ ଈଶ୍ୱରଙ୍କୁ ଭୁଲିଗଲା, ତାପରେ ବିକ୍ଷେପ ଶକ୍ତି ପଶିଗଲା, ଯେତେବେଳେ ମୁଁ ଈଶ୍ୱରଙ୍କର ଅଂଶ, ମୁଁ ଭାଗବତ ଅଂଶ, ମୁଁ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ଆତ୍ମା, ଏଇ ଜ୍ଞାନଟାକୁ ଲୋପ କରିଦେଲା ମାୟା, ମାୟା ଲୋପ କରିଦେଲା, ମାୟା ଲୋପ କରିଦେଲା, ଲୋପ କରିଦେଲା ମାୟା, ସେତେବେଳେ ଯୋଉ ଜିଜ୍ଞାସା ମନରେ ଉଠିଲା, ମୁଁ କିଏ, ନା ତୁ ଏଇ ଦେହ, ଏ ହାଡ଼ ମାଂସ ରକ୍ତ ଚମ ଲୋମ ଏଇଟା ତୁ, ଆମେ ତ ବର୍ତ୍ତମାନ ସେତିକି ବୁଝୁଛେ କ'ଣ, ଏଇଟା ହେଲା ବିକ୍ଷେପ ଶକ୍ତି, ଆବରଣ କଲା ଜ୍ଞାନକୁ, ମୁଁ ଈଶ୍ୱରଙ୍କ ଅଂଶ ଏଟାକୁ ଆବରଣ କରିଦେଲା ମାୟା, ବିକ୍ଷେପ କଲା କ'ଣ, କୁଆଡ଼େ ଫୋପାଡ଼ିଦେଲା, କ୍ଷେପ ବୋଲେ ଫୋପାଡ଼ିବା, ଆମର ଚିନ୍ତନ, ଆମର ଭାବନା, ଆମ ଜିଜ୍ଞାସ, କୁଆଡ଼େ ଫୋପାଡ଼ିଦେଲା, ଦେହ ଆଡ଼େ ଫୋପାଡ଼ିଦେଲା, ଭଗବାନଙ୍କୁ ତ ଛାଡ଼ି ଆଣି ଆମକୁ ଦେହରେ ଫୋପାଡ଼ିଦେବା ପକେଇଦେଲା, ମୁଁ କହିଲେ ଦେହ, ଏ ବର୍ତ୍ତମାନ ଆମେ ମୁଁ କହିଲେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଏଇ 70 କିଲୋ ଓଜନର ପଦାର୍ଥଟାକୁ ବୁଝୁଛେ, ମୁଁ ବସିଛି, ପ୍ରକୃତରେ ମୁଁ ବସିନି, ମୁଁ ବସେ ନା,
ମୋ ଦେହଟା ବସିଛି, ମୋ ଦେହଟା ବସିଛି। ଯେମିତି ଲୁଗାଟାକୁ ପକାଉଥିଲେ ହଁ, ଆରେ ତ ଧୋତିଟା କୁଆଡ଼େ ଗଲା ନା, ସେଠି ଫୋପାଡ଼ି ଦିଆଯାଇଛି, ସେଠି ସେଠି ଫୋପାଡ଼ି ଦେଇଛି। ସେଭଳିଆ ତୋ ଦେହଟା କୁଆଡ଼େ ଗଲା ନା, ସେଠି ବସିଛି, ସେଠି ଦେହଟା ବସିଛି। କିଏ ଚାଲୁଛି? ଦେହଟା ଚାଲୁଛି, ମୁଁ ଚାଲୁନି, ମୁଁ ଚାଲେ ନା, ମୁଁ ସ୍ଥାଣୁ ଅଚଳ ସନାତନ। କୁହାଯାଏ ଗୁଡ଼ାକ ସବୁ ଦ୍ୱିତୀୟ ଅଧ୍ୟାୟରେ ପ୍ରଥମେ କହିଛନ୍ତି ଭଗବାନ ସାଂଖ୍ୟ ଯୋଗରେ। ଭଗବାନ ଅର୍ଜୁନଙ୍କୁ ପ୍ରଥମେ ସାଂଖ୍ୟ ଜ୍ଞାନଟା ବତେଇଛନ୍ତି, ସ୍ଥାଣୁ ଅଚଳୁ ଅୟମ ସନାତନ, ଅୟମ ଆତ୍ମା ସ୍ଥାଣୁ ଅଚଳ ସନାତନ। ତ ଦେହଟା କର୍ମ ଚଞ୍ଚଳ କର୍ମ କରୁଛି, ଜୀବାତ୍ମା ଭାବୁଛି ଦେହଟା ହିଁ ମୁଁ। ଏଇଟା ଆମେ ଅନୁଭବ କରୁଛେ, ମୁଁ କହିଲେ କି ତମକୁ ବୁଝୁଛେ, ଇଆଡ଼େ କହିଲା ବେଳକୁ ସବୁଗୁଡାକ ମୋର ମୋର କହୁଛି। ମୋର ଦେହ ଭଲ ଲାଗୁନି, ମୋର ଆଣ୍ଠୁ କାଟୁଛି, ମୋର ପାଦରେ ରକା ପଶି ଯାଇଛି, ମୋର ଅଣ୍ଟା ଦରଜ ହୋଇଛି, ମୋ ପେଟ ବ୍ୟଥା ହେଉଛି, ମୋ ଦାନ୍ତ ହଲୁଛି, ସବୁଗୁଡାକୁ ମୋର କହୁଛେ। ଟୋଟାଲଟାକୁ ମୁଁ ବୋଲି ଭାବି ଦଉଛେ, ଏ ସମୁଦାୟ ଦେହଟାକୁ ମୁଁ ବୋଲି ଭାବି ଦଉଛେ। ମୁଁ ଯାଉଛି, ମୁଁ ଦଉଛି, ମୁଁ ନଉଛି, ମୁଁ କରୁଛି ଇତ୍ୟାଦି। ଇଏ ଜଟିଳ ଦର୍ଶନ ବିଶ୍ୱର ଅନ୍ୟ କୌଣସି ଧର୍ମରେ ଆପଣମାନେ ପାଇବେନି। ଏଇଟା ହିଁ ତ୍ରିକାଳ ସତ୍ୟ, ଏହାକୁ ବୁଝିବା ସହଜ କଥା ନୁହଁ। ଏଇ ତକ ଜ୍ଞାନ ଆସିଗଲେ ତ ଆପଣ ମୁକ୍ତ ହେଇଗଲେ। ଆଉ ମୁକ୍ତିଟା କ'ଣ ଏମିତି ଅଧଘଣ୍ଟେ ପ୍ରବଚନ ଶୁଣିକିରି ହେଇଯିବ କି ନା, ପୁଥି ପଢ଼ିକିରି ହେଇଯିବ? କିନ୍ତୁ ଜାଣିବା ଦରକାର, ଏ ଧାରଣାଟା ଟିକେ ରହୁ ଯେ ଏଇଟା ହଉଛି ବନ୍ଧନ। ପ୍ରକୃତରେ ଆମେ ଈଶ୍ୱରାଂଶ, ଭଗବତାଂଶ, ପରମେଶ୍ୱରଙ୍କର ଅଂଶ, ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ଆମେ। କିନ୍ତୁ ମାୟାର ଆବରିକା ଶକ୍ତି ବଳରେ ଆମର ଜ୍ଞାନଟା ଆବୃତ ହେଇଗଲା। ଯେମିତି ସୂର୍ଯ୍ୟକୁ ମେଘ ଆବୃତ କରିଦେଲେ ଖରା ପଡ଼ିଲାନି, କି ସୁନ୍ଦର ଚନ୍ଦ୍ରଗ୍ରହଣ ପଡ଼ୁଥିଲା, ରାତି ଅଧରେ ଆମେ ଗୋଟିଏ ଗୋଟିଏ ଯାଉଛେ, ହଠାତ୍ ମେଘ ଘୋଡ଼େଇ ଗଲା ଚନ୍ଦ୍ରମାକୁ, କିଛି କିଛି ଅନ୍ଧକାର ହେଇଗଲା, ରାସ୍ତାଘାଟ ଦୁଶିଲାନି, ମେଘ ସୂର୍ଯ୍ୟ ଚନ୍ଦ୍ରକୁ ଆବୃତ କଲା ଭଳିଆ ଆମର ଜ୍ଞାନକୁ ମାୟା ଆବୃତ କରିଦେଇଛି ତାର ଆବରିକା ଶକ୍ତି ବଳରେ, ଏବଂ ଦେହ ଆଡ଼କୁ ବିକ୍ଷିପ୍ତ କରିଦେଇଛି। ବିକ୍ଷିପ ଶକ୍ତି ଦେହକୁ ଦେଖେ, ଏଇଟା ତୁ, ଏ ରକ୍ତମାନ ସମୟ ଦେହଟା ତୁ, ଏଇଟା ତିଆରି କରିଛି ପ୍ରକୃତି ତାର ପଞ୍ଚମହାଭୂତରେ। ପ୍ରକୃତିର ଯୋଉ ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ବୁଦ୍ଧି, ଗୋଟା ମାୟାରୁ ଜାତ ହେଇଛି ନା ଆଉ କ'ଣ? ପ୍ରହ୍ଲାଦଙ୍କ ବାକ୍ୟ ମନେ ପକାଉନାହାନ୍ତି, କେତେ ଥର ଆଲୋଚନା କରିଛେ, ମାୟା ମନ ସୃଜତି କର୍ମମୟଂ ବଲିୟା, କାଳେ ନ ଚୋଦିତ ଗୁଣାନୁମତେ ନ ପୁଂସା, ଛନ୍ଦୋମୟଂ ଯତ ଜୟାର୍ପିତ ସୁହୃଡ ସାର, ସଂସାର ଚକ୍ର ମଜ କୋପି ତରେ ତତ୍ୱଧାନ୍ୟ। ନୃସିଂହଙ୍କୁ ସ୍ତବ କରୁଛନ୍ତି ପ୍ରହ୍ଲାଦ ମହାପ୍ରଭୁ। ଇଏ ଷୋଳ ସାର, ଷୋଳଟା ଅର ଥିବା ସଂସାର ଚକ୍ର, ଷୋଳଟା ଅର ଇଥରେ କିଏ ହନ୍ଦ ମାୟା ମଞ୍ଚତ ଜୟା ଅର୍ପିତ ଷୋଳ ସାର, ମାୟା ଯାକ ଆମକୁ ଅର୍ପଣ କରିଦେଇଛି, ଆମ ଉପରେ ବିକ୍ଷିପ୍ତ କରିଦେଇଛି, ଆମ ଉପରେ ନିକ୍ଷେପ କରିଦେଇଛି ଜାଲୁଟେ। କ'ଣ ସେଇଟା ନା ଷୋଡ଼ଶ ଚକ୍ର, ଷୋଡ଼ଶ ଅର ବିଶିଷ୍ଟ ଗୋଟେ ଚକ୍ର, ନିରନ୍ତର ଘୂର୍ଣ୍ଣାୟମାନ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବାଲ୍ୟ ପୌଗଣ୍ଡ କୈଶୋର ଯୌବନ ଜରା ମୃତ୍ୟୁ ଜନ୍ମ ବାଲ୍ୟ କୈଶୋର ପୌଗଣ୍ଡ ଯୌବନ ଜରା ମୃତ୍ୟୁ ଜନ୍ମ ପୁନର୍ଜନ୍ମ, ଏଇ ଚକ୍ର ଚାଲିଛୁ, ଘୁରୁଛୁ ଆମେ।
ଏଇ ଚକ୍ରରେ ଆମେ ଘୁରୁଛେ। ଦେହଟାକୁ ସେ ଷୋହଳ ଅର୍ଣ୍ଣ ତିଆରି କରିଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ଏଇଟାକୁ ଧରା ହେଇଛି ସେଠି ଷୋହଳ ସାର ବୋଲି କହୁଛନ୍ତି। କିଏ ଏଇଟାକୁ କଲା? ହ ମାୟା ମନ ସୃଜତି, ପ୍ରଥମେ ମନକୁ ଜନ୍ମ କଲା, ତିଆରି କଲା, ସର୍ଜନା କଲା, ସୃଷ୍ଟି କଲା। ମାୟା ମନ ସୃଜତି କର୍ମମୟଂ ବଲି ଅକାଳେ ନ ଚୋଦିତ ଗୁଣାନୁମତେ ନ ପୁଂସା ଛନ୍ଦୋମୟଂ ଯତ ଜୟାର୍ପିତ ଷୋଡ଼ସାର ଜୟା ମାୟା ଯାହା ଦ୍ୱାରା ମାୟା ଦ୍ୱାରା ଅର୍ପିତ ଏଇ ଯୋଉ ଅର୍ପିତ ଦେହ ଏଉଠିକି ତିଆରି କରି ଆମକୁ ଅର୍ପଣ କରିଦେଇଛି ଇଏ ଯୋଉ ଚକ୍ରରେ ଘୁରୁଛି ଆମେ ତ ବସେଇ ଦେଇଛି ଆଉ ମେରିଗୋଡ ରାଉଣ୍ଡ ଚକ୍ରରେ ଆଉ ଆଉ ସେ ଘୁରୁଛି ଆମେ ତ ସଂସାର ଚକ୍ର ତ ଘୁରୁଛି ଆମେ ତା ଭିତରେ ଘୁରୁଛୁ ଆଉ ଆମର କିଛି ଆୟତ୍ତ ନାହିଁ ଆଉ ମହାପ୍ରଭୁ ହେ ଏଥିରୁ କିଏ ଉଠେଇ ନବ ଏଇ ଚକ୍ର ଭିତରୁ ହଁ ତୋଇ ବି ନେଇ ଆପଣଙ୍କ ଛଡ଼ା ଆଉ ଦ୍ୱିତୀୟ ଲୋକ ନାହିଁ ଯେ ଏଇଠୁ ଉଠେଇ ନବ ଏଠୁ ବାହାର କରିଦବ ଆମକୁ ଛନ୍ଦୋମୟ ଜୟ ଜୟ ଅର୍ପିତ ଷୋଡ଼ ସାରମ ସଂସାର ଚକ୍ର ହେ ଅଜ କୋପି ତ୍ୱରେତ ତଦନ୍ୟମ ତ୍ୱତ ଅନ୍ୟମ ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ କିଏ ଆଉ ଏଥିରୁ ଆମକୁ ଉଦ୍ଧାର କରିପାରିବ ଆଉ କିଏ ଉଦ୍ଧାର କରିବାର ଲୋକ ନାହିଁ ଆପଣ ହିଁ ଉଦ୍ଧାର କରିବେ ଏତାଦୃଶ ଆଜ୍ଞା ଶୁଦ୍ଧ ବୁଦ୍ଧ ନିତ୍ୟ ମୁକୁତ ଈଶ୍ୱରାଂଶ ଅକର୍ତ୍ତା ଯାହାକୁ ସୁଖ ଦୁଃଖ ଛୁଏ ନା ପାପ ପୁଣ୍ୟ ଛୁଏ ନା ଏ ଭଳିଆ ଗୋଟେ ବିଶୁଦ୍ଧ ନିର୍ମଳ ଅଦ୍ଭୁତ ତତ୍ଵ ଭଗବତ ତତ୍ଵ ତ ଆଉ ସେଥିରୁ ଚେନ୍ନାଇ ଆଉ ଆମେ ସବୁ ସେଇ ଭଗବତ ତତ୍ଵ ସେଇଥିରୁ ଚେନ୍ନାଇ ସେଇ ଜ୍ଞାନଟାକୁ ଆମର ଢାଙ୍କି ଦେଲା ମାୟା ଚଣ୍ଡାଳୁଣୀ ଆମକୁ ଦେହ ଭିତରେ ପୁରେଇ ଦେଲା ତୁ ଦେହ ଆଉ ଦେହଟାକୁ ଧରିକି ଆମେ ମରୁଛେ ଆଉ ଦେହଟାକୁ ଜ୍ୱର ହଉଛି ଦେହଟାର ଝାଡ଼ା ହଉଛି ଦେହଟାକୁ ଭୋକ ହଉଛି ଦେହଟାକୁ ଶୋଷ ହଉଛି ଗୋଟା ଆମକୁ କିଛି ନାହିଁ ବାଡ଼େଇଲେ ବାହାରେ ଦେହଟାକୁ କାଟୁଛି ଚିରି ଦେଲେ ଖଣ୍ଡେ ଚିରି ଦେହଟା ଚିରି ହେଇଯାଉଛି କିନ୍ତୁ ଦୁଃଖଟା ଯାଉଛି ଆଉ ତୁମ ପାଖକୁ ଆଉ ଦେହକୁ କିଛି ବାଧ୍ୟ ନୁହେଁ ଦେହକୁ କିଛି ବାଧ୍ୟ ନୁହେଁ ସେ କିଛି ଜାଣୁନି ଜାଡ଼ିଟା ଜଡ଼ ତତ୍ଵ ଆତ୍ମକୁ ସବୁ ଯାଉଛି ତାହିଁ ବି ଯାଉଛି ନା ମୁଁ ଦେହ ଆଉ ଏଇଟା ତାର ଏଇଟାକୁ ଅଭ୍ୟାସ କୁହାଯାଏ ଏମିତି ପିଆଇ ଦେଇଛି ଆମ ମନରେ ମାୟା ଆମର ମନକୁ ତୁ ଆସିବ ମୋ ମାୟା ମନଟା ମଧ୍ୟ ମାୟାର ସେ ଜୀବାତକୁ ଧଡ଼ି ଦେଇକିରି ଏମିତି ପୁରେଇ ଦେଇଛି ତା ଭିତରେ ଏଭଳିଆ ଗୋଟେ ପିଆଇ ଦେଇଛି ଯେ ମୁଁ ଦେହ ବୋଲି ସେ ଭାବୁଛି ଆଉ ତେଣୁ ଦେହ ଜନିତ ଦୁଃଖ ସୁଖ ଗୁଡାକ ସିଏ ଭୋଗୁଛି ହଉ ଯାହାକୁ ଛୁଇଁବା କଥା ନୁହଁ ଯାହାକୁ ଦୁଃଖ ସୁଖ ଛୁଇଁବା କଥା ନୁହଁ ବିମଳ ଆନନ୍ଦରେ ଯେ ସବୁବେଳେ ରହିବା କଥା କାହିଁକି ପରମ୍ରହ୍ମ ପରମେଶ୍ୱର ପରମାତ୍ମା ଆନନ୍ଦମୟ ତତ୍ଵ ଆନନ୍ଦମୟ ବିଗ୍ରହ ଆନନ୍ଦମୟ ସ୍ୱରୂପ ଆନନ୍ଦରେ ତିଆରି ଆନନ୍ଦରେ ଗଢ଼ା ହେଇଛନ୍ତି ଏ ଭିତରେ ସବୁ ଆଲୋଚନା କରି ଆସିଛେ ତାର ଅଂଶ ଯେତେବେଳେ ଆମେ ମଧ୍ୟ ଆନନ୍ଦ ଆମେ ମଧ୍ୟ ଆନନ୍ଦମୟ ସବୁବେଳେ ଗୋଟେ ଆନନ୍ଦ ଆମର ଭୋଗ ହେବା କଥା ସବୁବେଳେ ଗୋଟେ ଆନନ୍ଦ ଭୋଗ ହେବା କଥା କିନ୍ତୁ ସେଇ ଜ୍ଞାନଟାକୁ ଆମର ଲୋପ କରିଦେଇ ସେ ଜ୍ଞାନଟାକୁ ମାୟା ଲୋପ କରିଦେଇ ଆବରଣ କରିଦେଇ ଲୋପ ହବନି ସେ ଜ୍ଞାନ ଲୋପ ହବନି ସେ ଏଭଳିଆ ଗୋଟେ ପଦାର୍ଥକୁ ଲୋପ କରିହବନି ଢାଙ୍କି ହେଇଯିବ ତାକୁ ଲୋପ କୁଆଡ଼େ କହିଦେବ ଆତ୍ମା ଏଭଳିଆ ଏକ ଅଦ୍ଭୁତ ତତ୍ଵ ଭଗବାନଙ୍କର ଅଂଶ ଆଉ ତାକୁ ଲୋପ କରିହବନି ତାର ବିନାଶ ନାହିଁ ଲୋପ କହିଲେ ବିନାଶ ସେ କେବେ ବିନାଶ ହବନି ଆଉ କ'ଣ କରୁଛି ଢାଙ୍କି ଦେଇଛି ଜ୍ଞାନଟାକୁ ଢାଙ୍କି ଦେଇଛି ମେଘ ସୂର୍ଯ୍ୟଟାକୁ ବିନାଶ କ'ଣ କରିଦେବ ମେଘ ଯେତେ ବଜ୍ରପାତ କଲେ ମଧ୍ୟ ବର୍ଷା କଲେ ମଧ୍ୟ ବିଜୁଳି ପାଟିଲେ ମଧ୍ୟ ସୂର୍ଯ୍ୟଟାକୁ ଉଲିଭେଇ ଦେବ ଲୋପ କରିଦେବ ସମ୍ଭାବନା ନାହିଁ
କିଛି ସମୟ ପାଇଁ ଢାଙ୍କି ଦେବ, ସେଭଳିଆ କିଛି ସମୟ ପାଇଁ ଢାଙ୍କି ଦେଇଛି, ସେଠୁ ତ ଆମେ ଘାଣ୍ଟି ହେଉଛେ ଆଉ, ସେଠୁ ଘାଣ୍ଟି ହେଉଛି। ମୂଳ କଥା ହେଲା ଆମକୁ ଭଗବାନଙ୍କୁ ଭୁଲେଇ ଦେଇଛି, ଭଗବାନ ବୋଲି ଆମେ କିଛି ଜାଣୁନେ, କିଛି ବୁଝୁନେ, ଆମର କିଛି ବୋଧ ହଉନି। ଭୋକଟା ଯେମିତି ବୋଧ ହଉଛି, ଦୁଃଖଟା ଯେମିତି ବୋଧ ହଉଛି, ପୁତ୍ର କନ୍ୟା ପତ୍ନୀ ପ୍ରଭୃତି ସ୍ନେହ ପତି ପତ୍ନୀ ପ୍ରଭୃତି ସ୍ନେହଟା ଯେମିତି ବୋଧ ହଉଛି, ଭଗବାନଟା ସେମିତି ବୋଧ ହଉନି। ଈଶ୍ୱର ସେମିତି ବୋଧ ହଉନାହାନ୍ତି, ଯାହା କେବଳ ମୌଖିକ, ମୁହଁରେ ଯାହା କିଛି ଆମେ ଗୋଟେ ମାନୁଛେ, ହଁ ଭଗବାନ ଅଛନ୍ତି, ଈଶ୍ୱର ଅଛନ୍ତି, ଚାଲ ଜଗନ୍ନାଥ ମନ୍ଦିରକୁ ଯିବା, କାଠ ଭଳିଆ ଦୁଶୁଛନ୍ତି, ଚକା ଚକା ଆଖି ହେଇଛି, ଏମିତି ଗୋଟିଏ ଭାବନା ସେନା ରହୁଛି। ଐଶୀ ସତ୍ତାଟା ବୋଧ ହଉନି, ଭାଗବତ ସତ୍ତାଟା ବୋଧ ହଉନି, ଦାରୁ ସତ୍ତା ବୋଧ ହଉଛି, ଚକା ଚକା ସତ୍ତା ବୋଧ ହଉଛି, ବେଶ ବୋଧ ହଉଛି, ଫୁଲମାଳ ବୋଧ ହଉଛି, ପାଟପତ୍ନୀ ବୋଧ ହଉଛି, ଆୟ ଅଳଙ୍କାର ବୋଧ ହଉଛି, ଜଗନ୍ନାଥ କ'ଣ ସେଇଟା ବୋଧ ହଉନି। ଜଗନ୍ନାଥଟା କ'ଣ ସେଇଟା ବୋଧ ହଉନି, କାହିଁକି ବୋଧ ହଉନି? ଆମର ସେ ଜ୍ଞାନଟାକୁ ତ ଢାଙ୍କି ଦେଇଛି ମାୟା, ଆଉ ଭୁଲେଇ ଦେଇଛି ଆଉ। କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଆମେ ତ ବାହାରକୁ ଖାଲି ଦୌଡ଼ିଛେ ଆଉ, ଧନ ପୁତ୍ର ଯଶ ପ୍ରତିଷ୍ଠା ପଦବୀ ଆୟୁଷ ଯୌବନ ବିଳାସ ଦୌଡ଼ୁଛେ, ସାରେ କେବଳ ସାରେ ଏକ ମୁହାଁ ହେଇ ଦୌଡ଼ୁଛେ, କୋଉଠି ହେଲେ ପାଗଳ ହେଇ ଦୌଡ଼ୁଛେ, ଈଶ୍ୱର ପରମ୍ରହ୍ମ ପରମେଶ୍ୱର କୁଆଡ଼େ ଦୌଡ଼ୁଛେ? ସାଡ଼େ ଦୌଡ଼ୁନି, ସେ ବୋଧ ନାହିଁ, ସେ ଅନୁଭବ ନାହିଁ, କାହିଁକି? ତାର ଅଂଶ ହେଇକିରି ଆମର ଏଇଟା ପୂର୍ଣ୍ଣ ଅଧିକାର ଆମର, କିନ୍ତୁ ସେଇ ଜ୍ଞାନଟାକୁ ଢାଙ୍କି ଦେଇଛି ମାୟା, ମାୟା ସେଇ ଜ୍ଞାନଟାକୁ ଆମର ଢାଙ୍କି ଦେଇଛି। ବର୍ତ୍ତମାନ ମଧ୍ୟ ଆମର ଏ ଦେହ କରୁଥିବା ପାପ ପୁଣ୍ୟ ପ୍ରକୃତରେ ଭୋଗ ହଉନି ଯେ, କିନ୍ତୁ ଯେ ଦେହଟାକୁ ମୁଁ ବୋଲି ଭାବିଲା, ମୁଁ କାହାର ଅଭିମାନ ଆସିଗଲା, ଅହଙ୍କାର, ମୁଁ କାହାର ଅହଙ୍କାର, ମୁଁ ଦେହ, ଏ ଦେହକୃତ କର୍ମ ମୁଁ କରୁଛି, ଏ ଦେହ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ିକ ମୋର, ଏ ପୁତ୍ର ମୋର, ଏ ଗୃହ ମୋର, ଏ ସମ୍ପଦ ମୋର, ତୁ କେୟାକୁ ଛୁଇଁବାକୁ, ଏ ଯୋଉ ଅହଙ୍କାରଟା ଆସିଗଲା, ଦେହଟାକୁ ମୁଁ ବୋଲି ଭାବିବା ଫଳରେ ଦେହ ସମ୍ବନ୍ଧୀୟ ସବୁଗୁଡ଼ାକ ଆସିଲା ଆଉ। ଯେମିତି ଦେହରେ ପିନ୍ଧୁଥିବା ଗଞ୍ଜିଟା ମୋର, ପ୍ୟାଣ୍ଟଟା ମୋର, ଚଷମାଟା ମୋର, ଦେହ ସମ୍ପର୍କୀୟ, ସେମିତି ପୁତ୍ରଟି ମୋର, ପତ୍ନୀ ମୋର, ଦେହ ସମ୍ପର୍କୀୟ, ଗୃହଟି ମୋର, ଧୀରେ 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 ବ୍ୟାପକ ହେଲା ଆଉ, କ'ଣ ବ୍ୟାପକ ହେଇକରି ବିଶ୍ୱ ବ୍ୟାପକ ହେଇଗଲା ଆଉ, ମୁଁ ଆଉ ମୋର ଯୋଡ଼ିଏ ଜିନିଷ ଆଉ। ମୁଁ କହିଲେ ଏ ଦେହ, ଏତିକି ଆମେ ବୁଝୁଛେ, ମୋର କହିଲେ ଦେହ ସାଥିରେ ଯାହାର ସମ୍ବନ୍ଧ ଅଛି, ଦେହ ସମ୍ବନ୍ଧୀୟ ପଦାର୍ଥ ଗୁଡ଼ିକୁ ମୋର ବୋଲି କହୁଛି, ଏଇଟା ବିକ୍ଷେପ, ମାୟାର ବିକ୍ଷେପ ଶକ୍ତିର ପରିଣତି, ମାୟାର ବିକ୍ଷେପ ଶକ୍ତିର ପରିଣତି, ଏ ଅବସ୍ଥା ଆମର ହେଇଛି। ଆହ ଅର୍ଜୁନ, ଏଇଥିପାଇଁ ମନୁଷ୍ୟ ସୁକୃତ ଦୁଷ୍କୃତ କରୁଛି, ଜୀବ ଏଥିପାଇଁ ସୁକୃତ ଦୁଷ୍କୃତ କରୁଛି, ମୁଁ ଦେହ ଏତିକିରେ, ଏ ଦେହଟାକୁ ହିଁ ମୁଁ ବୋଲି ଭାବିବା ଫଳରେ, ଦେହ ସୁଖ ପାଇଁ ବୋଲି ବେଦ ନିଷିଦ୍ଧ କର୍ମ କରି ପକାଉଛି, କେତେବେଳେ ଦେହଟାକୁ ସୁଖୀ କରିବା ପାଇଁ ବୋଲିକିରି ବେଦ ବିହିତ କର୍ମ ମଧ୍ୟ କରି ପକାଉଛି, ବେଦ ବିହିତ କର୍ମ ଯେଉଁଗୁଡ଼ାକ କରୁଛି ଦେହ ସୁଖ ପାଇଁ, ସେଇଟା ହଉଛି ପୁଣ୍ୟ, ବେଦ ନିଷିଦ୍ଧ କର୍ମ ଯେଉଁଗୁଡ଼ିକ କରି ପକାଉଛି ଦେହ ସୁଖ ପାଇଁ,
ଦୁଇଟାକ ଦେହ ଯୁଗ ପାଇଁ ତାହା ହେଉଛି ପାପ। ଅର୍ଜୁନ ନା ଦତ୍ତେ କସ୍ୟଚିତ୍ ପାପମ୍ ନ ଚୈବ ସୁକୃତଂ ବିଭୁ ଅଜ୍ଞାନେନ ବୃତ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ ଜନ୍ତବଃ ଜନ୍ତୁମାନେ ଜନ୍ତୁମାନେ କାହାକୁ ଜନ୍ତୁ ବୋଲି କୁହାଯିବ ନା ଆତ୍ମା ସହିତ ସୁଖ ଶରୀର ଦାଳ ସଂଯୁକ୍ତ ହୋଇଗଲା ସେ ଜନ୍ତୁ ଶବ୍ଦ ବାଚ୍ୟ। ମୋଟେ ସୁଖ ଶରୀର ସ୍ଥୂଳ ଶରୀର ତାପରେ ଆସିବ, ଆଗ ସୁଖ ଶରୀର ତାପରେ ସ୍ଥୂଳ ଶରୀର, ଆଉ କାରଣ ଭାବ ଶରୀର ଅଛି ଯେ ସେଗୁଡ଼ାକ ଛାଡ଼ି ଦିଅନ୍ତୁ, ସେଆଡ଼କୁ ଆମେ ଯିବାନି, ବେଶୀ ଗହି ଦିଆ ହେଇଯିବ ଧରିପାରିବାନି। ଆତ୍ମା ଉପରେ ଆଗ ଗୋଟେ ଗଳେଇଲା ସୁଖ ଶରୀର ଷୋଳ ସାର, ତା ଉପରେ ସ୍ଥୂଳ ଶରୀର ହାଡ଼ ରକ୍ତ ମାଂସ ଚମ ମାନେ ସ୍ଥୂଳ ଶରୀର, ତା ଭିତରେ ଅଛି ଆଖିର ଦର୍ଶନ ଶକ୍ତି, ଆଖିଟା ଠିକ ଅଛି, ପତା ଅଛି, ଡୋଳା ଅଛି, ଲୋମ ଅଛି, ମିଟି ମିଟି ହଉଛି, ଲୁହ ବୋହୁଛି, ଡୋଳା ଏପଟେ ଚାହୁଁଛି, ବୁଲୁଛି, ଦୁଶୁନି, କିନ୍ତୁ ଆଖିଟା ତ ଠିକ ଅଛି, ଦୁଶୁନି ଗଣରେ। ଆଖିଟା ହେଲା ସ୍ଥୂଳ ଦେହର ଅଂଶ, କିନ୍ତୁ ତା ଭିତରେ ଯୋଉ ଦର୍ଶନ କରିବା ଶକ୍ତି ଅଛି, ଦର୍ଶନେନ୍ଦ୍ରିୟ, ସେଟା ସୁଖ ଦେହର ଅଂଶ, ସୁଖ ଦେହର ସେ ଅଂଶଟା ଯେତେବେଳେ ନଷ୍ଟ ହେଲା, ସ୍ଥୂଳ ଦେହର ସବୁ ଖାଇକିରି ମଧ୍ୟ ଦୁଶିଲାନି। ଏ ବାଟରେ ବୁଝନ୍ତୁ, ସୁଖ ଦେହ ସ୍ଥୂଳ ଦେହ, କାନଟା ଠିକ ଅଛି, ସ୍ଥୂଳ ଅଂଶଟା ଠିକ ଅଛି, କାନର ପରଦା ଆଉ ଯାହା କିଛି ସବୁ ସଫା ସୁତୁରା ନିର୍ମଳ ଅଛି, ଶୁଭୁନି କାହିଁକି ନା ତା ଭିତରେ ଯୋଉ ଦର୍ଶନ ଶ୍ରବଣ ଶକ୍ତି ଥିଲା ସେ ଶ୍ରବଣ ଶକ୍ତିଟା କାମ କରୁନି, ସେଟା କମିଗଲା ବା ଲୋପ ପାଇଗଲା, ସେଟା ସୁଖ ଶରୀରର ଅଂଶ ଶ୍ରବଣ ଶକ୍ତିଟା। ବାକି ବାହାରେ ଯେତେକ ଆଖିକି ଦୁଶୁଛି ଆମକୁ, ଆଡ଼େ ସବୁ ହାଡ଼ ରକ୍ତ ମାଂସ ଇତ୍ୟାଦିରେ ଯୋଉଟା ତିଆରି ହେଇଛି ସେଟା ସ୍ଥୂଳ, କିନ୍ତୁ ସୁଖ ସ୍ଥୂଳ ଯୋଡ଼େ ଶରୀର ଅଛି। ପ୍ରଥମେ ମାୟା କ'ଣ କରିଛି, ଆମ ଉପରଠୁ ସୁଖ ଶରୀର ଗଳେଇଦେଲା, ଯେତେବେଳେ ସୁଖ ଶରୀରଟା ଗଳେଇଦେଲା ସେଟା ଷୋଡ଼ଶ ଅର୍ଥରେ ମାୟା ତିଆରି, ମାୟା ମନ ସୃଜତି, ଏ ଷୋଳଟାକୁ ମାୟା ତିଆରି କରିଛି ଜୀବକୁ କାବୁ କରିବାକୁ, ଜୀବକୁ ସଂସାର ଭୋଗ କରିବାକୁ, ଜୀବାତ୍ମାଙ୍କୁ କାବୁ କରି ସଂସାର ଭୋଗ କରାଇବା ପାଇଁ ପ୍ରଥମେ ସେ ଜ୍ଞାନଟାକୁ ଲୋପ କରିଦେଲା, ଈଶ୍ୱର ଜ୍ଞାନଟାକୁ ଲୋପ କରିଦେଲା ମାୟା, ତାପରେ ତ ସୁଖ ସ୍ୱରଟା ଗଳେଇଲା। ଆଉ ସୁଖ ସ୍ୱରଟା ଗଳେଇଲା ପରେ ସେ ସୁଖ ସ୍ୱରଟା ମା ପେଟ ଭିତରେ ପୁରେଇଦେଲା, ମା ପେଟରେ ସେ ଯେଉଁ ସ୍ଥୂଳ ସ୍ୱରଟା ତିଆରି ହେଲା। ଆଉ ସୁଖ ସ୍ୱରଟା ଗଳେଇକିରି ମାତୃଗର୍ଭରେ ପୁରେଇଦେଲା, ଦଶ ମାସ ଆମେ ରହୁଛେ, ଧୀରେ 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 ପୂର୍ଣ୍ଣାଙ୍ଗ ହେଇଗଲା ଆଉ ସ୍ଥୂଳ ଶରୀରଟା। ଯେତେବେଳେ ଜନ୍ମ ହେଲା ମାୟା ଏମିତି ବୁଦ୍ଧି ବତେଇ ଦେଇଛି ଯେ ଏଇଟା ହଉଛୁ ତୁ, ଆଉ କାହିଁକି ଲୋ ମୁଁ ତ ଭଗବାନଙ୍କର ଅଂଶ, ସେଇ ଜ୍ଞାନଟାକୁ ତ ଲୋପ କରିଦେଇଛି ଆଉ କହିପାରୁଛି, ମୁଁ ଦେହ ନୁହେଁ, ତୁ ତିଆରି କରି ମୋ ଉପରେ ଗଳେଇଥିବା ଦେହ ମୁଁ ନୁହେଁ, ମୁଁ ଭଗବାନଙ୍କର ଅଂଶ, ଈଶ୍ୱରାଂଶ, ମୁଁ ଶୁଦ୍ଧ ବୁଦ୍ଧ ନିତ୍ୟ ମୁକୁତ, ଏଇ ଜିନିଷ ମୁଁ କଣ ଦେହଟାକୁ ମୋତେ ମୁଁ ବୋଲି କହୁଛୁ, ଏକଥା କହିବାକୁ ଆମର ଆଉ ଯୁ ନାହିଁ, କାହିଁ ଆମ ଜ୍ଞାନଟାକୁ ଲୋପ କରିଛି, ସିଏ ପ୍ରଥମରୁ ମୂଳ କାଟି ଦେଇଛି, ଈଶ୍ୱର ଜ୍ଞାନ ନାହିଁ। ତେଣୁ କହୁଛି ଏ ପୁଅ ତୁ ହେଉଛୁ ଏ ଦେହଟା, ହଁ ମୁଁ ଏ ଦେହଟା, ଆଉ ଏତିକି ଆମେ ମାନିଛେ ହଉ, ଏବଂ ଦେହ ପାଇଁ ଯାହା କରୁଛେ ଦେହ ପାଇଁ କରୁଛେ, ହଉ ବର୍ତ୍ତମାନ ଯାହା କରୁଛେ ଦେହ ପାଇଁ କରୁଛେ, ଆତ୍ମା ପାଇଁ କିଛି କରୁନେ, ଖାଲି ଜୋର ଜବରଦସ୍ତି ବଳପୂର୍ବକ ଆପଣମାନେ ବିରକ୍ତ ହଉଥିଲେ ମଧ୍ୟ ଏଇ ଯୋଉ ଘଣ୍ଟା ପାଇଁ ଏଇଟା ଆତ୍ମା ପାଇଁ ହେଉଛି, ଏଇ ଘଣ୍ଟାଟା ଆତ୍ମା ପାଇଁ ହେଉଛି, ଏଇଟା ଦେହର କିଛି କାମରେ ଆସିବନି, ଏଥିରେ ପଇସା ମିଳିବନି, ରୋଗ ଛାଡ଼ିବନି, କିଛି ହବନି, ଏଇଟା କେବଳ
ତେଣୁ ଏକ ଅଧ୍ୟାତ୍ମିକ ଜ୍ଞାନ କୁହାଯାଏ। ଅଧ୍ୟାତ୍ମିକ ଆତ୍ମଙ୍କ ଅଧିକାର କରିକିରି ଯେଉଁ ଜ୍ଞାନ ସେଟା ଅଧ୍ୟାତ୍ମ, ସେଟା ଦେହକୁ ଅଧିକାର କରିକିରି ନୁହଁ, ଦେହର କିଛି କାମରେ ଆସିବନି। ଅଧ୍ୟାତ୍ମିକ ଜ୍ଞାନ ଏହି ପ୍ରକାର ଭାବରେ ଜ୍ଞାନ ତାକୁ ହଟାଇ ଦେଇକିରି ଅଜ୍ଞାନଟାକୁ ଆମ ଉପରେ ଲୋଡ କରିଦେଇଛି। ଅଜ୍ଞାନ ହଉଛି ସୁଖ ଶରୀର ସ୍ଥୂଳ ଶରୀର, ମୁଁ ଏଇ ଦେହ, ଏଇଟା ଅଜ୍ଞାନ। ଅଜ୍ଞାନ ନା ବୃତ ଜ୍ଞାନ, ଏ ଅଜ୍ଞାନ ଦ୍ୱାରା ଦେହ ବୋଧ ଦ୍ୱାରା ଜ୍ଞାନକୁ ଈଶ୍ୱର ବୋଧକୁ ଆବରଣ କରିଦେଇଛି ଅର୍ଜୁନ। ତେଣୁ ଜୀବ ପାପ ପୁଣ୍ୟ କରୁଛି ଓ ପାପ ପୁଣ୍ୟ ଭୋଗୁଛି, ନରକକୁ ଯାଇ ଭୋଗୁଛି, ସ୍ୱର୍ଗକୁ ଯାଇକିରି ପୁଣ୍ୟ ଭୋଗୁଛି, ନହେଲେ ଆତ୍ମର ଭୋଗ କରିବା କଥା ନୁହଁ। ମୋତେ ମାୟା ଆକ୍ରମଣ କରିପାରୁନି ବୋଲି ଏ ପାପ ପୁଣ୍ୟ କିଛି ମୋ ପାଖକୁ ଆସୁନି। ଅର୍ଜୁନ ତମେ କି ପାପ କରୁଛ, ମୋ ଭଳିଆ ପାପ ତମେ କରୁଛ, ମୋ ଭଳିଆ ପାପ କରୁଛ କି? କିଛି ମୋତେ ଛୁଉନି। ହୁଏ ରାବଣ ଭଳିଆ ଗୋଟେ ବ୍ରାହ୍ମଣ ଆଉ ପାଇବ, ତମକୁ ବ୍ରାହ୍ମଣଟେ ଅଭିଶାପ ଦେଇଦେଲେ ସମ୍ଭାଳି ପାରୁନ, ମୁଁ ବ୍ରାହ୍ମଣଟାର ଦଶଟା ହାତ ମୁଣ୍ଡକୁ ହାଣି ପକେଇଲି, କିଛି ହେଲାନି ମୋର। ବ୍ରହ୍ମାଙ୍କ ନାତି ଦି ବ୍ରହ୍ମାର ଚତୁର୍ଥ ପୁରୁଷ, ତାଠୁ ବଡ଼ ବ୍ରାହ୍ମଣ ଆଉ କିଏ ଅଛି କି? ବ୍ରହ୍ମାଙ୍କ ପୁତ୍ର ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କ ପୁତ୍ର ବିଶ୍ରବା, ବିଶ୍ରବାଙ୍କ ପୁତ୍ର ଟିକେ ଆଉ ବିଶ୍ରବାଟା ମହାତପସ୍ୱୀ ବ୍ରାହ୍ମଣ କି? ଆଉ ପୌଲସ୍ତ୍ୟଙ୍କଠୁ ବଡ଼ ବ୍ରାହ୍ମଣଙ୍କୁ ଆଉ କୋଉଠି ମିଳିବ କି? ପୁଲହ ମୁନି, ପୌଲସ୍ତ୍ୟ ମୁନି, ଆଉ ପ୍ରଣିବେଶ ଅପା ବ୍ରହ୍ମା ନିଜେ ଏଭଳିଆ ବ୍ରାହ୍ମଣ, ଦଶଟା ମୁଣ୍ଡ ଥିଲା ତାର ଦଶଟା ଆଗ ହାଣିଦେଲି, ଟିକିଏ ମଧ୍ୟ ପରେ ମହତ୍ୟା ଦୋଷ ଛୁଇନି। ମତେ ପାପ ପୁଣ୍ୟ ଛୁଏ ନା, ତୁମକୁ ମଧ୍ୟ ଛୁଇବା କଥା ନୁହଁ, ତୁମକୁ ମଧ୍ୟ ପାପ ଛୁଇବା କଥା ନୁହଁ ଅର୍ଜୁନ। କିନ୍ତୁ ଗୋଳମାଳ ହେଇଯାଇଛି, ତମର ଆତ୍ମଜ୍ଞାନ ଲୋପ ହେଇଯାଇଛି, ତମେ ମୋରି ଭଳିଆ ବସ୍ତୁ, ମୁଁ ଯାହା ତୁମେ ତା, ମୁଁ ବଡ଼ୁଟେ ତୁମେ ଛୋଟୁଟେ, ଏତିକି ପ୍ରଭେଦ, ଆଉ କିଛି ପ୍ରଭେଦ ନାହିଁ ତୁମ ମୋ ଭିତରେ। ତମେ କ୍ଷୁଦ୍ର ମୁଁ ବୃହତ, ଯେହେତୁ ତୁମେ ମୋରି ଅଂଶ, ମୋରି ଟୁକୁଡ଼ା, ମୋରି ଧର୍ମ ତମ ପାଖରେ ଅଛି, ତୁମକୁ ମଧ୍ୟ ପାପ ପୁଣ୍ୟ ଛୁଇଁବା କଥା ନୁହେଁ ଅର୍ଜୁନ। ପ୍ରକୃତରେ ଛୁଉନି ତୁମକୁ, ମାୟା ଏମିତି ଭେଳିକି ଲଗେଇ ଦେଇଛି ଯେ ତମେ ଭାବ ମୁଁ ପାପି, ମୁଁ ପୁଣ୍ୟ କନ, ମୁଁ ସ୍ୱର୍ଗରେ ପୁଣ୍ୟ ଭୋଗ କରିବି, କାହିଁକି ମୋ ପୁଣ୍ୟ ମିଳିଲାନି ମୋତେ? ଏଇଟା ମାୟା କୃତ, ଅଜ୍ଞାନ କୃତ। ଏଇ ଅଜ୍ଞାନ ଦ୍ୱାରା ମୋହ ପ୍ରାପ୍ତ ହେଇ ଅର୍ଜୁନ ତୁମେ ପାପ ପୁଣ୍ୟରେ ଭାଗି ହେବା କଥା ଚିନ୍ତା କରୁଛ, ଏଇଟା ଅଜ୍ଞାନ ଜନିତ। କେମିତି ପିତାମହଙ୍କୁ ମାରିଦେବି, ଗୁରୁଦେବଙ୍କୁ ହତ୍ୟା କଲେ ପାପ ହବ ନାହିଁ କି, ବନ୍ଧୁ ଗୁଡାକୁ କେମିତି ମାରିବି, ସ୍ୱଜନ ହିଁ ତଥା ମହତ୍ତ୍ୱା ସୁଖୀ ନ ଶ୍ୟାମ ମାଧବ ବୋଲି ମତେ ବତେଇଲ, ନିଜ ଲୋକ ଗୁଡାକୁ ମାରିକିରି କେମିତି ମଣିଷ ସୁଖ ଭୋଗ କରିପାରିବ ନାଇଁ କି? ଏବଂ ମହାପାତକ ହବ ବୋଲି କହିଛନ୍ତି, ପାପମ ଏବା ଶ୍ରେୟତ ଅସମାନ ହତେ ତା ନା ତା ଇନହ ନାଇଁ କି? ଏଟା ସବୁ କହିଛନ୍ତି ଅର୍ଜୁନ, ଅର୍ଜୁନ କହିଛନ୍ତି ଆଜ୍ଞା ମହାପାପ ହବ ଏଗୁଡ଼ାକୁ ମାରିଲେ, ପାପମ ଏବଂ ଆଶ୍ରୟତ ଅସ୍ମାନ ଅସ୍ମାକମ, ଆମ୍ଭମାନଙ୍କୁ କେବଳ ପାପ ହିଁ ମାରି ବସିବ ବୋଲି ଅର୍ଜୁନ କହିଛନ୍ତି, ଯଦି ଏମାନଙ୍କୁ ହତ୍ୟା କରିବା। ଏସବୁ ତମର ଅଜ୍ଞାନରୁ ଜାତ, ଦେହ ତାର ସେ ଯାହା କରିବା କଥା କରିବ, ତମର ସେଥିରେ କଣ ସମ୍ପର୍କ ଅଛି? ଯେତେବେଳେ ଆମେ ସଂସାରକୁ ପଳିଆସେ ମାୟା ଧରି ପକେଇଛି, ତମେ ଖାଲି ସେ ଅଜ୍ଞାନଟାକୁ ମାୟା ଫାଙ୍କି ଦେଇଥିବା, ଅଜ୍ଞାନଟାକୁ ହଟେଇ ଦେଇକିରି ଈଶ୍ୱର ଚିନ୍ତା କର, ତ
କିପରି ଅଜ୍ଞାନ ଜାତ ହବ ସମୟ ବୋଧେ ଜୀବନୀ, ଅଜ୍ଞାନ ଦୂର ହବ, ଜ୍ଞାନ ଆମର ପୁନର୍ବାର ଫେରି ପାଇବା, ତାରି ନା ମୁକ୍ତି, ତାରି ନା ମୁକ୍ତି, ଏହା ନିର୍ବାଣ ନୁହେଁ ମୁକ୍ତି। ଅଜ୍ଞାନରୁ ମୁକ୍ତି ଭଗବାନ ତା ପରବର୍ତ୍ତୀ ବାକ୍ୟ ମାନଙ୍କରେ କହିବେ, ସମୟ ହେଇଗଲାଣି ଏତିକିର କଥା। ତ ସେ ଆଉ ଗୋଟିଏ ପର୍ଯ୍ୟାୟ ତାକୁ ଆଲୋଚନା କରିବା, ୟାକୁ ଆଉ ବେଶୀ ଘାଣ୍ଟିବାନି, ଯେତିକି ବସିଲା ସେତିକି, ଏଗୁଡ଼ା ସହଜରେ ବସିବନି, ତଥାପି କ'ଣ ଗୋଟେ ଛାପ ଭିତରେ କ'ଣ ଗୋଟେ ବୁଝିଲା ଭଳିଆ ଲାଗିବ, ଲାଗିବ। ଏଗୁଡ଼ାକ ଅବ୍ୟର୍ଥ ଜିନିଷ, କେବେ ହେଲେ ବ୍ୟର୍ଥ ମାନେ ଗୀତା। ଯାହା ହଉ ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ, ଆସନ୍ତାକାଲି ପରମାର୍ଥ ମତରେ ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି ମଠ ଇତ୍ୟାଦିରୁ ପରମାର୍ଥ ଭିତରେ ସେମାନଙ୍କର ହରିଜନ।